ଜଲ୍ଦି ଭଲ ବର ଆସିଲେ ଭଲ ମ୍ୟାରେଜ କରିଦିଅନ୍ତି ଜଲ୍ଦି ହିଁ। ତ ସେଇଠୁ ମୁଁ ଘରେ କହିଲି ଯେ ନାଇଁ, ମ୍ୟାରେଜ କରିବିନି, ମୋତେ ଆଗକୁ ପଢ଼ିବାର ଅଛି, ଆଗକୁ କିଛି ବହୁତ କିଛି କରିବାର ଅଛି। ତ ତାପରେ ଘର ଲୋକ ବୁଝିଲେନି, ମୋ କଥା ମାନିଲେନି। ତାପରେ ଆମ ଘରର ରୁଚିକା ସେଣ୍ଟର, ମୋର ସେତେବେଳେ 15 ବର୍ଷ ଥିଲା, 15 ବର୍ଷ ଥିଲା। ତାପରେ ସେତେବେଳେ ମୋର ମ୍ୟାରେଜ ପାଇଁ କହୁଥିଲେ ଯେ ମ୍ୟାରେଜ କରିଦେ। ତାପରେ ମୁଁ ମନା କଲି ଘରେ। ତାପରେ ସମସ୍ତେ ଆମ କାଷ୍ଟରେ ମୁଣ୍ଡା, ଆମ କାଷ୍ଟରେ ଯେ ପିଲାମାନଙ୍କୁ ଜଲ୍ଦି ହିଁ ମ୍ୟାରେଜ କରିଦିଅନ୍ତି ଝିଅମାନଙ୍କୁ। ଆଉ ଝିଅମାନଙ୍କୁ ମ୍ୟାରେଜ କରିଦେଇକି ସେମାନେ ଜଲ୍ଦି ଭଲ ବର ଆସିଲେ ଭଲ ମ୍ୟାରେଜ କରିଦିଅନ୍ତି ଜଲ୍ଦି ହିଁ। ତ ସେଇଠୁ ମୁଁ ଘରେ କହିଲି ଯେ ନାଇଁ, ମ୍ୟାରେଜ କରିବିନି, ମୋତେ ଆଗକୁ ପଢ଼ିବାର ଅଛି, ଆଗକୁ କିଛି ବହୁତ କିଛି କରିବାର ଅଛି। ତ ତାପରେ ଘର ଲୋକ ବୁଝିଲେନି, ମୋ କଥା ମାନିଲେନି। ତାପରେ ଆମ ଘରର ରୁଚିକା ସେଣ୍ଟର ଦିଦି, ଆମର ଯିଏ ମେନ୍ ବୁଧୁ ଦିଦି, ସେମାନେ ତାଙ୍କୁ ମୁଁ କହିଲି ଯାଇକି ଯେ ନାଇଁ, ମୁଁ ଏତେ ଜଲ୍ଦି ମ୍ୟାରେଜ କରିବିନି, କିନ୍ତୁ ମୋ ଘର ଲୋକ ଜବରଦସ୍ତି ମୋତେ ମ୍ୟାରେଜ କରାଉଛନ୍ତି। ତ ମୋ ଘର ଲୋକ ଯାଇକି ଆମ ଦିଦି ଯାଇକି କଥା ହେଲେ ଘର ଲୋକଙ୍କ ସହିତ, ଘର ଲୋକଙ୍କ ସହିତ ମିଟିଂ ବସେଇଲେ, ଘର ବୁଝେଇଲେ ସମସ୍ତଙ୍କୁ। ତାପରେ ସେଇଠୁ ତାହା ମାନେ ଆଉ ମ୍ୟାରେଜ ହେଲା ନାହିଁ। ସମସ୍ତେ ବୁଝିଲେ ଯେ ପରେ ଯାଇକି ମ୍ୟାରେଜ କରାହବ କହିଲେ। ନାବାଳିକା ଝିଅ ଯୋଉ ବାହା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି, ତା ଜୀବନ ଆହୁରି ଆଗକୁ କିଛି କରିବାର ଅଛି, ପାଠ ପଢିବାର ଅଛି ଏବଂ କିଛି ଜୀବନ କରିବା, କିନ୍ତୁ ସେ ହେଇପାରେ ନାହିଁ। ତମ କ୍ଷେତ୍ରରେ ସେମିତି ହେଇଥିଲା, କେମିତି ରହିଲା, କେମିତି ତାପରେ ଏବେ କଣ କରୁଛ, କେମିତି କଣ ଚାଲିଛି? ସେତେବେଳେ ତ କହିଲେ ଯେ ଜବରଦସ୍ତି ମ୍ୟାରେଜ କରୁଥିଲେ, ତ ମ୍ୟାରେଜ ମୁଁ କରିଲିନି। ତାପରେ ଏବେ ମୋର ବିଏ ଥାର୍ଡ ଇୟର ଚାଲିଛି। ପାଠ ଆଗକୁ କଣ କରିବ, କେମିତି ଲକ୍ଷ୍ୟ ରଖିଛ? ଲକ୍ଷ୍ୟ ତ ରଖିଛି ପୋଲିସ ଲାଇନରେ ଯିବି କହିକି। ଦେଖିବା ଆଗକୁ, ମୁଁ ଏଇ ଲକ୍ଷ୍ୟକୁ ଜାରି ରଖିବି। ଆଜ୍ଞା, ବାଲ୍ୟ ବିବାହକୁ କହିବି ଯେ ନାଇଁ, ବାଲ୍ୟ ବିବାହ ଏତେ କମ ବୟସରୁ କରନ୍ତୁ ନାହିଁ। କମ ବୟସରୁ ବାଲ୍ୟ ବିବାହ କରିଲେ ବହୁତ ଝିଅ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତାଙ୍କର ହେଲ୍ଥର କିଛି ପ୍ରୋବ୍ଲେମ ଥାଏ। ଆଗକୁ ବହୁତ କିଛି, କମ ବୟସରୁ ମ୍ୟାରେଜ କଲେ ତ ଆଗକୁ ବହୁତ କିଛି ପ୍ରୋବ୍ଲେମ ହେବ। ତ ତାଙ୍କ ପାଇଁ ହିଁ ଭଲ। ସେମାନେ ଏତେ ବୁଦ୍ଧି ବି ତାଙ୍କର ହେଇନଥିବ, କଣ କରିବେ ଆଗକୁ କଣ ନାହିଁ। ସେଇଥିପାଇଁ ବାଲ୍ୟ ବିବାହ କରିବା ଭଲ ନୁହେଁ।